Hi friends, Jay Jagannath. Welcome back to Shreya ଲାଇଫଷ୍ଟାଇଲ୍କୁ। ତ ଶ୍ରେୟାକୁ ଏବେ ମୁଁ ଟ୍ୟୁସନ୍ରୁ ଛାଡ଼ିକି ଘରକୁ ଆସିଲି ହାରି। ଏତେ ଗରମ ଯେ ଆଗ ଡ୍ରେସ୍କୁ ଖୋଲି ପକାଇଲି, ତାପରେ ଆଉ କ'ଣ କାମ। ଶ୍ରେୟାସ୍କୁ ଟ୍ୟୁସନ୍ ଯାଇଛି ମାନେ ତ ତା ଭିତରେ ମୋତେ ମୋ ସବୁ କାମ ସାରିବାର ଅଛି। ଅଟାକୁ ଚକଡ଼ିକି ରଖିଦେଲି, କଡ଼େଇରେ ପାଣି ବସେଇକି ପନିପରିବାକୁ କାଟିଦେଲି। ପନିପରିବା ଖାଇଲେ ବା ଦେହକୁ ସୁସ୍ଥ, ସେଥିପାଇଁ ରଙ୍ଗ ବେରଙ୍ଗର ପନିପରିବାକୁ କାଟି କୁଟିକି ସନ୍ତୁଳା ବସେଇଦେଲି। ଭେଜ୍ ଉପରେ ମୋ ସ୍ୱାମୀଙ୍କର ସନ୍ତୁଳା ତ ବହୁତ ପସନ୍ଦ। ରୁଟି ସହିତ ସନ୍ତୁଳା ଆମ ସ୍ୱାମୀ ସ୍ତ୍ରୀଙ୍କର ତ ବହୁତ ପସନ୍ଦ। ସେଥିପାଇଁ ବା ମୁଁ ସନ୍ତୁଳାକୁ ପ୍ରାୟ ଟାଇମ୍ କରେ। ରସୁଣ କଞ୍ଚା ଲଙ୍କାକୁ ଛେଚି ଛେଚି ଗୋଟେ ବଢ଼ିଆ ଛୁଙ୍କ ଲଗେଇଦେଲି। ତାପରେ ଅଟା ଚକଡ଼ିକି ରଖିଥିଲି। ରୁଟିକୁ ବେଲିକି, ସେକିକି, ଗୋଲ ଗୋଲ କରିକି, ପୁରା ଫୁଲେଇକି ହଟକେସ୍ରେ ରଖିଦେଲି। ହଟକେସ୍ରେ ରଖିଲେ ରୁଟି ସିନା ଟିକେ ଗରମ ରହିବ। ଆମ ଗୃହିଣୀମାନଙ୍କର କ'ଣ ଅଛି? ଖରା, ବର୍ଷା, ଶୀତ ଯାହା ହେଲେ ବି ଆମକୁ ରୋଷେଇ କରିବା ପାଇଁ ପଡ଼ିବ ତ ନିଶ୍ଚିନ୍ତ ନା। କଲେ ସିନା ଖାଇବା, ନହେଲେ କେଉଁଠୁ ଖାଇବା ଯେ? ଏ ପିମ୍ପୁଡ଼ିମାନଙ୍କୁ ଆଉ ପାରି ହେବନି। ମୁଁ ଯେତେ ଯାହା କଲେ ବି ସେମାନେ ଶୁଙ୍ଘି ଶୁଙ୍ଘି ପଳେଇ ଆସୁଛନ୍ତି। ମୁଁ ଯାହା ଖାଇବା ବନେଇଲା ମାନେ, ମୋର ଏପଟେ ରୁଟି କରିବା ସରିନି, କିନ୍ତୁ ସେମାନେ ଆସିକି ମୋ ଅଟା ବୋହି ନେଲେଣି, ଦେଖନ୍ତୁ। ହଉ ଛାଡ଼ନ୍ତୁ, ସେମାନେ ତ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତାଙ୍କୁ ତ ଭୋକ ଲାଗୁଛି, ସେମାନେ ଯେମିତି ହେଲେ ଖାଇବେ। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।